ଆପଣ ବେଶ ଭଲ ଭାବରେ ଜାଣିଥିବେ କି ଜ୍ୟୋତିଷ ଶାସ୍ତ୍ରର ଆମ ଜୀବନରେ ବହୁତ ବଡ଼ ମହତ୍ଵ ରହିଛି। ଆମ ଜୀବନରେ ଗ୍ରହଙ୍କର ପ୍ରଭାବରେ ହିଁ ଆମେ ଜୀବନରେ ସୁଖ ଓ ଦୁଃଖକୁ ଅନୁଭବ କରିଥାଉ। ପରିଶ୍ରମର ଫଳ ନିଶ୍ଚୟ ମିଳିଥାଏ। ତେବେ ଭାଗ୍ୟ ଆପଣଙ୍କୁ ପୂର୍ବରୁ ଅନେକ ସଙ୍କେତ ଦେଇଥାଏ ଏବଂ ସେହିପରି ଦେଖିବାକୁ ମିଳିଛି କି ଆଗାମୀ ଦିନରେ ମାତା ଲକ୍ଷ୍ମୀଙ୍କର କିଛି ରାଶିଙ୍କ ଉପରେ ବେଶ କୃପାଦୃଷ୍ଟି ରହିଛି। ଗ୍ରହଙ୍କର ଗତିପଥ ପରିବର୍ତ୍ତନରେ ବି ରାଶିଚକ୍ରରେ ପରିବର୍ତ୍ତନ ପରିଲିଖିତ ହୋଇଥାଏ। ଗ୍ରହଙ୍କର ପ୍ରଭାବ ଆମ ଜୀବନରେ ସର୍ବଦା ଲାଗି ରହିଥାଏ। ଗ୍ରହଙ୍କର ପ୍ରଭାବରେ କେବେ ଭଲ ତ କେବେ ଖରାପ ଲାଗି ରହିଥାଏ। ଦେଖିବାକୁ ଗଲେ ଏହିପରି ଆଜି କିଛି ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ ଆଲୋଚନା କରିବା, ଯାହାଙ୍କର ଜୀବନରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦେଖିବାକୁ ଯାଉଛି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମେଷ, ମିଥୁନ, ସିଂହ, ବିଛା ଓ ଧନୁରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଛି। ଜାଣି ରଖନ୍ତୁ କି ଏହି ରାଶିଗୁଡ଼ିକ ଉପରେ ମାତା ଲକ୍ଷ୍ମୀଙ୍କର କୃପା କାରଣରୁ ଆର୍ଥିକ ସ୍ଥିତି ମଜବୁତ ହେବ, ବ୍ୟବସାୟରେ ବୃଦ୍ଧି ହେବ, ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସମର୍ଥନ କରିବ, କୋର୍ଟ କଚେରୀ ମାମଲାରେ ଆପଣ ବିଜୟ ହେବେ, ପରିବାରରେ ସୁଖ ଶାନ୍ତି ଲାଗି ରହିବ, ପରୀକ୍ଷା ଓ ଇଣ୍ଟରଭ୍ୟୁରେ ସଫଳତା ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ବେଶ ମଜବୁତ ବି ହୋଇପାରିବେ, ଜୀବନରେ ଲାଗି ରହିଥିବା ସବୁ ସମସ୍ୟାର ଅନ୍ତ ହେବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରଥମେ।